ଠକେଇ ହୋଇଥିବା ନେଇ ଥାନାରେ ଅଭିଯୋଗ। ପୋଲିସ ପକ୍ଷରୁ ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ ସଚେତନ ହେଉନାହାନ୍ତି। ଅନଲାଇନ୍ ଠକେଇ ଏବେ ନିତିଦିନିଆ ଘଟଣା ପାଲଟି ଯାଇଛି। ଯେତେ ସଚେତନ କଲେ ମଧ୍ୟ ଲୋଭରେ ପଡ଼ି ଠକେଇର ଶିକାର ହେଉଛନ୍ତି। ଏମିତି ଆଜି ଜଣେ ଠକେଇର ଶିକାର ହୋଇଥିବା ନେଇ ବଅଁରପାଳ ଥାନାରେ ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳରେ ରହୁଥିବା ଯାମିନୀ ଭୂଷଣ ଦାସ ନାମକ ଜଣେ ବ୍ୟକ୍ତି ଟଙ୍କା ଠକେଇର ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଯାମିନୀ ଭୂଷଣ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛନ୍ତି। ନିଜର ଘର ତିଆରି କରିବା ପାଇଁ ଟଙ୍କା ଦରକାର ଅଛି, ଏକ ନମ୍ବରରୁ ଫୋନ୍ ଆସିଥିଲା, ହେଲେ ନିଜ ଆକାଉଣ୍ଟରେ ଟଙ୍କା ନଥିଲା। ପରବର୍ତ୍ତୀ ସମୟରେ ଦରମା ଟଙ୍କା ଆସିଲା ପରେ ସେଥିରୁ ଟଙ୍କା କଟିଯାଇଥିଲା। ଗତ 5/6/2025 ତାରିଖ ଦିନ ଫୋନ୍ କରି ଯାମିନୀଙ୍କୁ କହିଲେ କି ଏଟିଏମ୍ ମେସିନ୍ରେ ବାଲାନ୍ସ ଚେକ୍ କରି ସ୍ଲିପ୍ ପଠେଇବ। ଅଭିଯୋଗକାରୀ ଯାମିନୀଙ୍କ ସୂଚନା ମୁତାବକ ଏଟିଏମ୍ କାର୍ଡରେ ଟଙ୍କା ଚେକ୍ କରି ସ୍ଲିପ୍ ପଠେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଦରମା ଟଙ୍କାରୁ 33,944 ଟଙ୍କା କଟିଯାଇଥିଲା। ତେଣୁ ସେ ସାଇବର ଠକେଇର ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ନାଁଟା? ଯାମିନୀ ଭୂଷଣ ଦାସ। ଆଜି ଥାନାକୁ କ'ଣ ପାଇଁ ଆସିଥିଲେ? ସାର୍, ମୋର ଗୋଟେ ପଇସା ଫ୍ରଡ଼୍ ହେଇଯାଇଛି, ଆସିଥିଲି ଥାନାକୁ ଦ୍ୱାରସ୍ଥ ହେଇଥିଲି। କେମିତି କ'ଣ ଫ୍ରଡ଼୍ ହେଲା? ସାର୍, ମୋତେ ମାଗିଲେ ମୁଁ ଟିକେ ଲୋନ୍ ପାଇଁ ଥିଲି ତ, ମୋତେ ମାଗିଲେ ତମର ATM କାର୍ଡ଼ଟା ଟିକେ ATM machine ତୁମେ ଯାଅ, ସେଠି ବାଲାନ୍ସଟା ଚେକ୍ କରିନା ଦିଅ, ମୁଁ ତୁମକୁ କହିବି କରିବି। ମୁଁ ସେ ବାଲାନ୍ସ ଚେକ୍ କରିସାରିଲା ପରେ ବାଲାନ୍ସ ସ୍ଲିପ୍ଟା ତାକୁ ପଠେଇଦେଲି ହ୍ୱାଟ୍ସଆପ୍ରେ। ପଠେଇ ଦେଲା ପରେ 5 ତାରିଖରେ ମୋ ଦରମା ଆସିଲା। ସେ ଦରମାରୁ ସାଙ୍ଗେ ସାଙ୍ଗେ 33,934 ଟଙ୍କା କଟିଗଲା। ଏ ଯେ ଯେଉଁ ଆପଣଙ୍କୁ ଫୋନ୍ ଆସିଥିଲା, ସେ କ'ଣ ପରିଚୟ ଦେଇଥିଲେ ଆପଣଙ୍କୁ? ସେ କହିଥିଲେ ମୁଁ ୟୋନୋ SBI state ବ୍ୟାଙ୍କରୁ କହୁଥିଲି। ଆଚ୍ଛା, ଏବେ ଆପଣ ଚାହୁଁଛନ୍ତି କ'ଣ? ମୁଁ ଚାହୁଁଛି ଯେ ଥାନାର ଦ୍ୱାରସ୍ଥ ହେଇଥିଲି ଏଇଥିପାଇଁ କି ଯେ ମୋତେ ଟିକେ ସେ କେମିତି ରିଲିଜ୍ କଲେ ମୁଁ ଟିକେ ଆଶ୍ୱସ୍ତି ଲାଭ କରିବି, ପିଲା ଛୁଆ ଘର। କେତେ ଟଙ୍କାର ଫ୍ରଡ଼୍ ହେଇଛି ଆପଣଙ୍କର? 33,944।